ମୁଁ ଜଗତସିଂହପୁର ଜିଲ୍ଲା ଟ୍ରକ୍ ଆସନର ଜଣେ ସାଧାରଣ ସଭ୍ୟ। ମୋର ଗାଡ଼ି 11 ତାରିଖରେ ପଡ଼ୁଥିଲା ଢେଙ୍କାନାଳ। ମୋତେ କିନ୍ତୁ ଚୌଦ୍ୱାର ଦିଆହେଇଥିଲା। ଯେହେତୁ ଚୌଦ୍ୱାର ଡୁବୁରି ଟାଙ୍ଗି ଥିଲା, ସେଥିପାଇଁ ସେ ଭାଇ ଆମର ଯାଇଥିଲା ଧରିବା ପାଇଁ, ସିଏ ଚୌଦ୍ୱାର ଧରିଥିଲେ। ମୁଁ ଏ କଥା ଯେତେବେଳେ ଖାତା ଚେକ୍ କରି ପଚାରେ, ମୋର ତ ଢେଙ୍କାନାଳ ପଡ଼ିବା କଥା, ଚୌଦ୍ୱାର କାହିଁ ପଡ଼ିଲା? ସିଏ ଆମର ନୀଳାଦ୍ରିକୁ କହିଲେ ଯେ ଆମର ସମ୍ପାଦକକୁ ପଚାର। ସମ୍ପାଦକକୁ ପଚାରିଲା ପରେ ସମ୍ପାଦକ କହିଲା, ତୁମେ ଲିଖିତ ଆକାରରେ ଲେଖିଦିଅ। ଆମର କାଲି 12 ତାରିଖରେ ଅଛି, ଆମର ମିଟିଂ ଅଛି, ଏକ୍ଜିକ୍ୟୁଟିଭ୍ ମିଟିଂ ଅଛି। କାଲି ମିଟିଂ ଗଲା, ମିଟିଂ ଅଛି ଆଉ ତୁମେ କ'ଣ ହେବ ଆମେ ତୁମକୁ ବୁଝିକିରି କହିବୁ, ସେ ମିଟିଂରେ ଫାଇନାଲ୍ ହେବ। ମିଟିଂ ବି କାଲି ସରିଗଲା। ପରଦିନଠୁ ଏଇ ଦିନ ଗତ 11 ତାରିଖରୁ ଆଜି ଆସି 13 ତାରିଖ ହେଲାଣି, ଏତେବେଳେ ଯାକେ କୌଣସି ଉତ୍ତର ମୋତେ ମିଳୁନି। ମୁଁ ସକାଳୁ ଆସୋସିଏସନ୍ ଯାଇଥିଲି। ଆସୋସିଏସନ୍ ବି ଚୌଧୁରୀ ବାବୁକୁ ପଚାରିଥିଲି। ଚୌଧୁରୀ ବାବୁ କାହାକୁ ଫୋନ୍ କଲେ କର୍ମକର୍ତ୍ତାକୁ, କିଏ କହିଲେ ଆମେ ସେଥିରେ କିଛି କହିପାରିବୁନୁ, ଟିକେ ରୁହ, ଅପେକ୍ଷା କର। ଅପେକ୍ଷା କଲି, ଦିନ 10ଟା 11ଟା ଯାଏଁ ମୁଁ ଅପେକ୍ଷା କଲି। ଅପେକ୍ଷା କଲା ପରେ ଏତେବେଳେ ଯାଏଁ ବି ମୋତେ କୌଣସି ଉତ୍ତର ମିଳିଲାନି। ମୁଁ ଫୋନ୍ କଲେ ସମ୍ପାଦକ ଫୋନ୍ ଉଠାଉନାହାନ୍ତି ନା ଯିଏ ଆମର ଅଛନ୍ତି ସେକ୍ରେଟାରୀ ଅଛନ୍ତି, ଆମର ଯେଉଁ ଅଛନ୍ତି କୋଷାଧ୍ୟକ୍ଷ ଯିଏ ଅଛନ୍ତି, ଆଜି ଯିଏ ଅଛନ୍ତି ଜିଲ୍ଲା ଆସୋସିଏସନ୍ର ଏକ୍ଜିକ୍ୟୁଟିଭ୍ ବୋର୍ଡ଼ର ଯିଏ ମେମ୍ବର ଆଜି ଅଛନ୍ତି ସଂଘ ଦାୟିତ୍ୱରେ, ତାଙ୍କୁ ବି ଫୋନ୍ କଲି, ସିଏ କୌଣସି ଉତ୍ତର ଦେଉନାହାନ୍ତି। ଏତେବେଳେ ଯାକେ ମୁଁ ହଇରାଣ, କାରଣ ମୋ ସ୍ଲିପ୍କି ସେ ଢେଙ୍କାନାଳ ନେଇଛନ୍ତି କର୍ମକର୍ତ୍ତା ତାଙ୍କର ନଣ୍ଡାବାବୁ। ଦେଖିଲା ବେଳକୁ ଏତେବେଳେ ଯାକେ ମୋତେ କୌଣସି ଉତ୍ତର ମିଳୁନି ନା ମୋତେ କୌଣସି ସ୍ଲିପ୍ ମିଳୁନି, ଦିଆଯାଉନି। ମୋର ଡ୍ରାଇଭର ଆସି ଗାଡ଼ିରେ, ଆଜି ବି କିସ୍ତିବାଲା ଆସିକିରି ମୋ ଘର ଆଗରେ ଠିଆ ହେଇଛନ୍ତି। ମାର୍ଚ୍ଚ ମାସ ଯେହେତୁ, ମୋତେ କୌଣସି ଉତ୍ତର ଏତେବେଳେ ଯାକେ ମିଳୁନି। ମୁଁ ସକାଳୁ ଏତେବେଳେ ହେଲା ଆସୋସିଏସନ୍ ଆଗରେ ଠିଆ ହେଇକା ଆସି ଏଇଠି ଗୋଟେ ଜାଗାରେ ମୁଁ ଠିଆ ହେଇକିରି ଆପଣଙ୍କୁ ଇଏ ଭିଡ଼ିଓ ମାଧ୍ୟମରେ କହୁଛି। ତେଣିକି ସାଧାରଣ ମାଲିକ ଆର ବିଚାର କରିବେ, ଗୋଟେ ସାଧାରଣ ମାଲିକକୁ କି ପ୍ରକାର ହଇରାଣ କରାଯାଉଛି। ଆଉ ଆପଣମାନେ ତାର ଟିକେ ବିଚାର କରନ୍ତୁ। ଆ ପର ନିର୍ଦ୍ଦେଶ କ'ଣ ହେବ ଆପଣ କହିବେ।